ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆପଣମାନଙ୍କୁ ମୋର ଇଣ୍ଟ୍ରୋଡକ୍ସନ୍ ଦେବା ଦରକାର ବୋଲିକି ମୁଁ ଭାବୁନାହିଁ। ତେବେ ସବୁଥର ପରି ଆଜି ମଧ୍ୟ ମୁଁ ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇ ଆପଣମାନଙ୍କ ସାମ୍ନାରେ। ତ ଭିଡ଼ିଓ ଦେଖିବା ପୂର୍ବରୁ ମୋ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ବି କରିନିଅନ୍ତୁ। ତେବେ ମୁଁ ଆଜି ଯେଉଁ ଇଣ୍ଟରେଷ୍ଟିଂ ଭିଡ଼ିଓ ଆଣିଛି, ସେଇଟା ତ ବହୁତ ହି ଇଣ୍ଟରେଷ୍ଟିଂ ଅଛି। ଆପଣମାନେ ବି ଜାଣିବା ପାଇଁ ଇଣ୍ଟରେଷ୍ଟ ରଖିଛନ୍ତି ବୋଲି ମୋ ଭିଡ଼ିଓକୁ ଦେଖୁଛନ୍ତି। ତେବେ ଗୋଟେ ସାଧାରଣ ଗଛରେ ଆପଣ ନଡ଼ିଆ, କଦଳୀ, ଆମ୍ବ, ପଣସ, ବିଭିନ୍ନ ପ୍ରକାର ଫଳ ଫଳୁଥିବାର ଦେଖିଛନ୍ତି। ବିଭିନ୍ନ ଫଳର ଆକୃତି ମଧ୍ୟ ଭିନ୍ନ ଭିନ୍ନ ପ୍ରକାରର ହୋଇଥାଏ। କିନ୍ତୁ ଏବେ ମୁଁ ଯେଉଁ ଗଛ କଥା କହିବି, ସେହି ଗଛରେ ଭିନ୍ନ ଆକୃତିର ଫଳ ଫଳିଥାଏ। ସେଇ ଫଳଟି ହେଉଛି ଗୋଟେ ନାରୀର ଶରୀର ସଦୃଶ। ତେବେ ଆସନ୍ତୁ ଦେଖିବା ସେହି ଭିଡ଼ିଓ, ଯେଉଁ ଭିଡ଼ିଓରେ ଆପଣମାନଙ୍କୁ ଏଇ ଇନଫର୍ମେସନ୍ ମିଳିବ ଯେ ସେ ଫଳ କେଉଁଠି, କେମିତି ବା କେଉଁ ସ୍ଥାନରେ ହୋଇଥାଏ। ଆପଣମାନେ ଗଛରେ ନଡ଼ିଆ, କଦଳୀ, ଆମ୍ବ ଏବଂ ଅନେକ ଫଳ ଫଳୁଥିବାର ଦେଖିଥିବେ। ତେବେ ଆପଣ ଏପରି ଗଛ ଦେଖିଛନ୍ତି କି, ଯେଉଁଥିରେ ମହିଳା ଆକୃତିର ଫଳ ହୋଇଥାଏ? ସୋସିଆଲ ମିଡ଼ିଆରେ ଏବେ ଏହି ଗଛ ଚର୍ଚ୍ଚାର ବିଷୟ ପାଲଟିଛି। ଏହି ଗଛ ଥାଇଲାଣ୍ଡରେ ଅଛି ଏବଂ ଏହି ଗଛର ଫଳର ଆକୃତି ମହିଳାର ଶରୀର ପରି ହୋଇଥାଏ। ସ୍ଥାନୀୟ ଲୋକେ ଏହି ଫଳକୁ ନାରୀ ଫର୍ମ ନାମରେ ନାମିତ କରିଛନ୍ତି ଏବଂ ଏହି ଫଳ ପ୍ରତି ସ୍ଥାନୀୟ ଲୋକମାନଙ୍କ ମଧ୍ୟରେ ଗଭୀର ଆସ୍ଥା ମଧ୍ୟ ରହିଛି। ଏହା ସହିତ ବୌଦ୍ଧ ମାନ୍ୟତା ମଧ୍ୟ ଏହି ଫଳ ସହିତ ଯୋଡ଼ି ହୋଇ ରହିଛି। ବୌଦ୍ଧ ମାନ୍ୟତା ଅନୁସାରେ ଭଗବାନ ନିଜେ ଏହି ଗଛକୁ ଥାଇଲାଣ୍ଡର ଜଙ୍ଗଲରେ ଲଗାଇଥିଲେ ଏବଂ ଏହି କାରଣ ଯୋଗୁଁ ଏହି ଗଛର ଫଳ ଅଜବ ପ୍ରକାର ହୋଇଥାଏ। ଅନ୍ୟ ଏକ ମାନ୍ୟତା ଅନୁସାରେ ଭଗବାନ ଇନ୍ଦ୍ର ତାଙ୍କ ପତ୍ନୀ ଏବଂ ପିଲାମାନଙ୍କ ସହିତ ଏହି ଜଙ୍ଗଲରେ ରହୁଥିଲେ। ଥରେ ଭଗବାନଙ୍କ ପତ୍ନୀ ଏହି ଜଙ୍ଗଲକୁ ଫଳ ତୋଳିବାକୁ ଯାଇଥିଲେ। ସେହି ସମୟରେ କିଛି ଲୋକ ତାଙ୍କୁ ଆକ୍ରମଣ କରିଥିଲେ। ତାଙ୍କ ରକ୍ଷା ପାଇଁ ଭଗବାନ ଏହି ଗଛକୁ ସେଠାରେ ଲଗାଇଥିଲେ। ସେମାନଙ୍କୁ ଧୋକା ଦେବା ପାଇଁ ଭଗବାନ ଏହି ଗଛର ଫଳଗୁଡ଼ିକ ନାରୀମାନଙ୍କ ଶରୀର ପରି କରିଥିଲେ। ସେବେଠାରୁ ଏଠାରେ ନାରୀର ଶରୀର ପରି ଫଳ ହୋଇଥାଏ। ଏହାଛଡ଼ା ଏହି ଫଳ ଭାରତରେ ମଧ୍ୟ ହୋଇଥାଏ। ଭାରତର ହିମାଳୟର କିଛି କିଛି ଅଂଶରେ ଏହା ହୋଇଥାଏ ଏବଂ ଏହା ପ୍ରତି 20 ବର୍ଷ ବ୍ୟବଧାନରେ ହିମାଳୟର କିଛି କିଛି ସ୍ଥାନରେ ଏହି ଗଛ ଏବଂ ଫଳ ଦେଖିବାକୁ ମିଳିଥାଏ। ତେବେ ଆପଣମାନେ ତ ଦେଖିଲେ। ଆପଣମାନଙ୍କୁ କ'ଣ ଲାଗୁଛି, ଏ ଭିଡ଼ିଓ ବା ଏହି ଘଟଣାର ସତ୍ୟାସତ୍ୟ କେତେ ରହିଛି? ଯଦି ଆପଣମାନେ ତା ବିଷୟରେ ଆଗରୁ ଜାଣିଥିଲେ, ତ ମୋତେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ ବା ଯଦି ଆପଣଙ୍କ ପାଖରେ ୟାଠାରୁ ଅଧିକ ଇନଫର୍ମେସନ୍ ଅଛି, ତେବେ ନିଶ୍ଚିନ୍ତ ମୋତେ କମେଣ୍ଟରେ ଜଣାନ୍ତୁ। ଏହା ଛଡ଼ା ଚାଇନାରେ ଗୋଟେ ଚାଷୀ ମଧ୍ୟ ଗୌତମ ବୁଦ୍ଧର ଆକାର ଦେଇକି ନାସପାତି ଫଳକୁ ପ୍ରସ୍ତୁତ କରୁଛନ୍ତି ବା ଚାଷ କରୁଛନ୍ତି। ତେବେ ସେଇ ନାସପାତି ଫଳକୁ ସେ ପ୍ଲାଷ୍ଟିକ୍ର ଢାଞ୍ଚାରେ ଢାଞ୍ଚା ଦେଉଛନ୍ତି, ଯେତେବେଳେ ସେ ଫଳଟା ଛୋଟ ରହୁଛି। ତାପରେ ସେଇ ଫଳଟା ଗୌତମ ବୁଦ୍ଧଙ୍କ ଆକୃତି ଧାରଣ କରୁଛି। ତାପରେ ଏହି ଫଳକୁ ସେ ବିକ୍ରି କରୁଛନ୍ତି ଆଉ ବଜାରରେ ମଧ୍ୟ ଏହି ଫଳର ରେଟ୍ ବହୁତ ଅଧିକ ରହିଛି। ତ ଆପଣମାନଙ୍କୁ କ'ଣ ଲାଗୁଛି, ସେ ଯେଉଁ ନାରୀ ସଦୃଶ ଯେଉଁ ଫଳ, ତାକୁ ମଧ୍ୟ ଢାଞ୍ଚା ଦିଆଯାଇ କରାଯାଉଛି ନା ସେ ପ୍ରକୃତି ଦ୍ୱାରା ହୋଇଛି ବା ଯେଉଁ କାହାଣୀ ସବୁ ଆପଣମାନେ ଶୁଣିଲେ, ସେ କାହାଣୀର ସତ୍ୟାସତ୍ୟ ରହିଛି? ଆପଣମାନେ କମେଣ୍ଟ କରନ୍ତୁ। ଆପଣଙ୍କ କମେଣ୍ଟର ଅପେକ୍ଷାରେ ମୁଁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଧନ୍ୟବାଦ।